ସୁଭାଷ ମହାପାତ୍ର ସାମ୍ବାଦିକ। ସାମ୍ବାଦିକ ଆପଣ କେଉଁ ଦୃଷ୍ଟିରୁ ଦେଖନ୍ତୁ, ଆଜିର ସାମ୍ବାଦିକ ପଥଭ୍ରଷ୍ଟ ହେଉଛନ୍ତି ଏବଂ ସାମ୍ବାଦିକର ଭୂମିକା କ'ଣ? ସାମ୍ବାଦିକ ଯେଉଁ ପଥଭ୍ରଷ୍ଟ ହେଉଛନ୍ତି, ସେମାନେ ପଥ କ'ଣ ଜାଣିନାହାନ୍ତି, ତେଣୁ ଭ୍ରଷ୍ଟ ହେଉଛନ୍ତି। ତାକୁ ପଥ ଦେଖିବାକୁ ପଡ଼ିବ, ବା ସେମାନେ ନିଜେ ନିଜେ ଜାଣିବା ଦରକାର ଆମ ପଥଟା, ଆମ କେଉଁଟା କେଉଁ ପଥଟା ଠିକ୍, ଯେଉଁଟା ସମାଜ ପାଇଁ ଭଲ ସେଇଟା, ସେ ରାସ୍ତାରେ ଚାଲିବା ଦରକାର। କେବଳ ନିଜ ସ୍ୱାର୍ଥ ପାଇଁ ଚାଲିଲେ, ସାମ୍ବାଦିକ ଯଦି ନିଜ ସ୍ୱାର୍ଥ ପାଇଁ ଚାଲିବ ତାହେଲେ ସେଇଟା ଠିକ୍ ପଥ ନୁହଁ। ତା ପାଇଁ କେତେଜଣ ପାଇଁ ସାମ୍ବାଦିକ ଜଗତ ବଦଳେ ହେଉଛି ନହେଲେ, ସେ କେତେଜଣଙ୍କୁ ବାଦ ଦେବାକୁ ପଡ଼ିବ, ସମାଜ ଜାଣିବା ଦରକାର ଏଇମାନଙ୍କ ଯୋଗୁଁ ଆଜି ସାମ୍ବାଦିକ ବଦନାମ ହେଉଛନ୍ତି। କେମିତି ନିନ୍ଦା କରୁଛନ୍ତି? ଦୃଢ଼ ଭାବରେ ମୁଁ ଏକା ନୁହଁ, ସମସ୍ତେ ନିନ୍ଦା କରୁଛନ୍ତି। ଏନ୍ କେ ମିଡ଼ିଆ, ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍।